ହଁ ହଁ, ମୁଁ ଜାଣିଛି ଆଜି ହେଉଛି ରବିବାର। ବ୍ୟସ୍ତବହୁଳ ଜୀବନ ଭିତରେ ଗୋଟିଏ ଦିନ ମିଳେ ଛୁଟି। ଛୁଟି ନାଁଟି ଶୁଣିଲେ ଖୁସି ଲାଗେ ନା? ଆଜି କିଏ ପରିବାର ସହ ବିଜି ଥିବ ତ କିଏ ନିଜ ସାଥୀ ସହ, କିଏ ପିଲାଙ୍କ ସେବାରେ ତ ଆଉ କିଏ ଗୁରୁଜନଙ୍କ ସେବାରେ। କିନ୍ତୁ ମୁଁ ଆପଣମାନଙ୍କ ପାଇଁ 2 ମିନିଟ୍ ସମୟ ବାହାର କରି ଆପଣମାନଙ୍କ ସହ ବିଜି ହେବାକୁ ଆସିଛି। ଗତ ଭିଡ଼ିଓରେ ତ ଅନୁଭୂତି ସହ ରାଣୀ ଡୁଡୁମା ବୁଲେଇ ନେଇଥିଲି। ଆଜି ଚାଲନ୍ତୁ ବୁଲିଯିବା ଏକ ଆଶ୍ଚର୍ଯ୍ୟ ଲୋକକଥା ସହ ଖଣ୍ଡାଧାର ଜଳପ୍ରପାତ। ଆରେ ଆରେ, ପୁଣି ଭିଡ଼ିଓଟିକୁ ନ ଦେଖି ଉଠି ଯାଉଛନ୍ତି? ତାହେଲେ ଲୋକକଥାର ଦେବୀ ଆପଣଙ୍କ ଉପରେ ଅଭିମାନ କରିବେନି? ବସନ୍ତୁ ନା 2 ମିନିଟ୍ ଆଉ ଉପଭୋଗ କରନ୍ତୁ ଏହି ଜଳପ୍ରପାତର ସୌନ୍ଦର୍ଯ୍ୟକୁ। ନହେଲେ ଖଣ୍ଡାଧାର ବହୁତ ମନ ଦୁଃଖ କରିବ। ସୁନ୍ଦର ସବୁଜ ବନାନୀ ଭିତରେ ପାହାଡ଼ ଉପରୁ ଝରି ଆସୁଛି ଏହି ଖଣ୍ଡାଧାର ଜଳପ୍ରପାତ। ଦୂରରୁ ପାଣିର ଧାର ଖଣ୍ଡା ପରି ଦୃଶ୍ୟମାନ ହେଉଥିବାରୁ ଏହାର ନାମକରଣ ଖଣ୍ଡାଧାର ହୋଇଛି। ସୁନ୍ଦରଗଡ଼ ଓ କେଉଁଝର ମଧ୍ୟରେ ଅଧାଅଧି ହୋଇ ରହିଛି ଏହି ଜଳପ୍ରପାତ। ଏହାକୁ ନେଇ ରହିଛି ଏକ ଲୋକକଥା। କିମ୍ବଦନ୍ତୀ ଅନୁସାରେ ଏହି ସ୍ଥାନରେ କଙ୍କାଳ ଦେବୀ ବାସ କରୁଥିଲେ। ସେ ଗଛ, ମାଟି, ପଥର ଯାହା ପାଉଥିଲେ ଖାଇଯାଉଥିଲେ। ଏଥିରେ ଅତିଷ୍ଠ ହୋଇ ସେଠାକାର ଆଦିବାସୀମାନେ ଠାକୁରାଣୀକୁ ନେଇ ଏକ ବଡ଼ ଶିଳା ଉପରେ ରଖିଲେ। ଏହି ଠାକୁରାଣୀ ସେହି ଶିଳାକୁ ମଧ୍ୟ ମଝିରୁ ଖାଇଦେଲେ, ଯାହାଦ୍ୱାରା ଶିଳା ମଧ୍ୟରେ ଏକ ଗଭୀର ଗାତ ସୃଷ୍ଟି ହୋଇଥିଲା ଏବଂ ପାହାଡ଼ ତଳକୁ ପାଣି ବହିବାକୁ ଲାଗିଲା। ଏହାର ଖଣ୍ଡାର ଧାର ସଦୃଶ ଭଳି ଦେଖାଯାଉଥିବାରୁ ଏହାକୁ ଖଣ୍ଡାଧାର କୁହାଯାଏ। ପର୍ଯ୍ୟଟକମାନେ ଏଠାକୁ ଆସି ଝରଣା ପାଣିରେ ଗାଧୋଇ ବହୁତ ଉପଭୋଗ କରନ୍ତି। ଯଦି ଏହି ଲୋଭନୀୟ ସୁନ୍ଦର ଜଳପ୍ରପାତର ଆନନ୍ଦ ଉଠାଇ ସ୍ମୃତି ସବୁକୁ ସାଉଁଟିବାକୁ ଚାହୁଁଛନ୍ତି, ତେବେ ଆଉ ଡେରି କାହିଁକି? ଆଜି ହିଁ ପରିବାର ସହିତ ବୁଲି ଆସନ୍ତୁ ନା ଆଉ ମଜା ନିଅନ୍ତୁ ଏହି ଖଣ୍ଡାଧାର ଜଳପ୍ରପାତର। ରହୁଛି, ଧନ୍ୟବାଦ।